ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଏହିଭଳି ତଥ୍ୟ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଦୋଷୀମାନଙ୍କୁ ଦଣ୍ଡ ଦେବା ପାଇଁ ଅନେକ ବିଧାନ ଓ ନିୟମ କାନୁନ ରହିଛି, କିନ୍ତୁ ପୌରାଣିକ ଯୁଗରେ ଈଶ୍ୱର ଓ ମହର୍ଷିମାନଙ୍କ ଦ୍ୱାରା ଦଣ୍ଡ ଦିଆଯାଉଥିଲା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଭାରତରେ ଏଭଳି ଏକ ସ୍ଥାନ ରହିଛି, ଯେଉଁଠାରେ ମନୁଷ୍ୟ ନୁହେଁ, ଦେବୀ ଓ ଦେବତାଙ୍କୁ ଦଣ୍ଡ ଦିଆଯାଏ। ଏଠାରେ ମନୁଷ୍ୟ ଦେବୀ ଓ ଦେବତାଙ୍କୁ ଦଣ୍ଡ ଦେବା ପାଇଁ ପ୍ରାର୍ଥନା କରିଥାଏ। ଆଜି ଆମେ ଆପଣଙ୍କୁ ଯେଉଁ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ତାହା ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାରେ ଅବସ୍ଥିତ ଅଟେ। ଏଠାରେ କେଶକାଳ ଅଞ୍ଚଳର ଭଙ୍ଗାରାମ ଦେବୀ ମନ୍ଦିର ଅତ୍ୟନ୍ତ ପ୍ରସିଦ୍ଧ ଅଟେ। ଦେବୀ ଭଙ୍ଗାରାମ ଏଠାରେ କୋଟି କୋଟି ଦେବୀ ଓ ଦେବତାଙ୍କ ମଧ୍ୟରେ ପ୍ରସିଦ୍ଧ ଅଟନ୍ତି। ଏହି ଖାସ୍ ଆୟୋଜନରେ ଗାଁର ସମସ୍ତ ବ୍ୟକ୍ତି ସାମିଲ ହୋଇଥାନ୍ତି ଏବଂ ନିଜ ସହିତ ଘରର ଠାକୁର ନେଇ ଆସିଥାନ୍ତି। ଗାଁ ଲୋକେ ନିଜ ଠାକୁରଙ୍କୁ ଦଣ୍ଡ ଦେବା ପାଇଁ ଭଙ୍ଗାରାମ ଦେବୀଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି। ତାପରେ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଦାଲତ ଚାଲିଥାଏ। ତାପରେ ଦେବୀ ତାଙ୍କ ନିଷ୍ପତ୍ତି ଶୁଣାଇଥାନ୍ତି। ମାନ୍ୟତା ଅନୁସାରେ ମନ୍ଦିରର ପୂଜକଙ୍କ ଶରୀରରେ ଦେବୀ ପ୍ରବେଶ କରି ତାଙ୍କୁ ନିଷ୍ପତ୍ତି ଶୁଣାଇଥାନ୍ତି। ଦଣ୍ଡ ଦେବାର ଅର୍ଥ ମନ୍ଦିରରୁ ନିଷ୍କାସିତ ବା ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇଥାଏ। ମୃତ୍ୟୁଦଣ୍ଡରେ ଠାକୁରଙ୍କ ମୂର୍ତ୍ତିକୁ ଭାଙ୍ଗି ଦିଆଯାଇଥାଏ। ନିଷ୍କାସିତ କରିବାର ଅର୍ଥ ଗୋଟିଏ ବଡ଼ ଜେଲରେ ଠାକୁର ମୂର୍ତ୍ତିକୁ ରଖାଯାଇଥାଏ। ଏହି ସମୟରେ ମୂର୍ତ୍ତିଗୁଡ଼ିକର ଗହଣା ମନ୍ଦିରରେ ହିଁ ରଖି ଦିଆଯାଇଥାଏ। ଦଣ୍ଡର ଅବଧି ପୂରଣ ହେବା ପରେ ମୂର୍ତ୍ତିକୁ ପୁନର୍ବାର ମନ୍ଦିରରେ ସ୍ଥାପନ କରାଯାଇଥାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଲୋକ ଭଗବାନଙ୍କ ବିରୁଦ୍ଧରେ ଦେବୀଙ୍କ ପାଖରେ କାହିଁକି ଅଭିଯୋଗ କରିଥାନ୍ତି? କାରଣ ବର୍ଷ ପରେ ବର୍ଷ ଖରାପ ଫସଲ, ବର୍ଷା ନ ହେବା, ବନ୍ୟା ବାତ୍ୟା ହେବା, ମରୁଡ଼ି ହେବା ଭଳି ସମସ୍ୟା ଯୋଗୁଁ ଲୋକ ଇଷ୍ଟଦେବଙ୍କ ନାମରେ ଦେବୀ ଭଙ୍ଗାରାମଙ୍କ ପାଖରେ ଅଭିଯୋଗ କରିଥାନ୍ତି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଏହିଭଳି ତଥ୍ୟ ସର୍ବପ୍ରଥମେ ପାଇପାରିବେ।